स्वागतम स्वागतम सुस्वागतम तुम सबु पिलामानंकु मो चैनल विद्यापीठକୁ। ଆଜି ମୁଁ ତୁମ ପାଇଁ ନେଇ ଆସିଛି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ହେବାକୁ ଯାଉଥିବା ବୌଦ୍ଧିକ ଜ୍ଞାନ ବା ତାକୁ ଜଣା ଅଜଣା କୁହାଯାଏ ବା ତାକୁ ଇଂଲିଶରେ ରିଜନିଂ ପାର୍ଟ କୁହାଯାଏ। ବୁଝିଲ, ସେଇଟାକୁ ମୁଁ ଆଜି ତୁମକୁ ଭଲସେ ବୁଝେଇବି। ସମସ୍ତେ ଧ୍ୟାନରେ ସହ ସବୁ କ୍ୱେଶ୍ଚିନ୍କୁ ଭଲସେ ଦେଖିବ ଏବଂ ଭଲସେ ବୁଝିବ ଏବଂ ଯେଉଁଟା ତୁମକୁ ଡାଉଟ୍ ଥିବ ତାହାକୁ କମେଣ୍ଟ ସେକ୍ସନ୍ରେ ମୋତେ କହିଲେ ମୁଁ ତା'ର ଆନ୍ସର୍ ତୁମକୁ କମେଣ୍ଟରେ କହିଦେବି ହେଲା। ଆଉ ତୁମେ ପିଲାମାନେ କୌଣସି ବଦମାସି ନ କରି ଚୁପଚାପ ବସି ମୋବାଇଲରେ ମୁଁ ଯାହା ପଢ଼ଉଛି ଧ୍ୟାନ ସେ ପଢ଼ ହେଲା। ଆଜି ଅନ୍ୟ କିଛି ଟାଇମ୍ ଲସ୍ ନ କରି ଆମେ ସିଧା ଆସିବା କ୍ୱେଶ୍ଚିନ୍ ଉପରକୁ। କ୍ୱେଶ୍ଚିନ୍ ନମ୍ବର 76 କ'ଣ କହିଛି ନା, ତୁମ ଅଜାଙ୍କର ଗୋଟିଏ ଝିଅ ଥିଲା, ସେ ଝିଅଟି ତୁମର କ'ଣ ହେବ? ତୁମ ଅଜାଙ୍କର ଗୋଟେ ଝିଅ, ଦୁଇଟା ଝିଅ ଥିଲେ ନହେଲେ ତୁମେ ତାଙ୍କ ମାଉସୀ କହିପାରିଥାନ୍ତ, ବଡ଼ ମାଉସୀ ସାନ ମାଉସୀ ଏମିତି ହେଇଥାନ୍ତା। କିନ୍ତୁ ଯେହେତୁ ତୁମ ଅଜାଙ୍କର ଗୋଟିଏ ବୋଲି ଝିଅ, କିଏ ସେ ତୁମ ନିଜ ମା ନା, ବୁଝିଲ ନା, ତୁମ ନିଜ ମା ସିଏ। ସେଥିପାଇଁ ମାନେ ତୁମ ଅଜାଙ୍କର ଗୋଟିଏ ଝିଅ ଥିଲେ ସେ ଝିଅକୁ ତୁମର କ'ଣ ହେବ? ମା ହେବ। ବୁଝିପାରିଲ ନା? ଅପସନ୍ ଗ। ତାପରେ ଦିଆହେଇଛି କ'ଣ କହିଲେ, ଦିଆଯାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ଥିଲେ? ବୈଜ୍ଞାନିକ କିଏ ଥିଲେ ରେ? ଅପସନ୍ କ ରାଜେନ୍ଦ୍ର ପ୍ରସାଦ, ଖ ନୀଲମ ସଞ୍ଜୀବ ରେଡ୍ଡି, ଗ ଭିଭି ଗିରି, ଘ ଅବଦୁଲ କାଲାମ। କିଏ ଥିଲେ? ଅବଦୁଲ କାଲାମ। ବୁଝିଲ, ଆମ ଏଇ ବାଲେଶ୍ୱରରେ ସେ ପ୍ରାୟ ସମୟ ରୁହନ୍ତି ହେଲା। ତାପରେ ଆସିବେ 78। 78ରେ କ'ଣ ହେଲା, ଏମାନଙ୍କ ମଧ୍ୟରୁ ଭାରତରେ ଶିକ୍ଷାମନ୍ତ୍ରୀ କିଏ? ଶିକ୍ଷାମନ୍ତ୍ରୀ କିଏ କହିଲ? ସେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କିଏ ରେ? ପ୍ରଧାନମନ୍ତ୍ରୀ। ସେ ଧର୍ମେନ୍ଦ୍ର ପ୍ରଧାନ, ସେ ନବୀନ ପଟ୍ଟନାୟକ, କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବୁଝିଲ, ଏଇ ଦୁଇଟା ତ ନିହାତି ସମସ୍ତେ ଜାଣିଥିବ ନା। କିନ୍ତୁ ଆମର ଭାରତ ଶିକ୍ଷାମନ୍ତ୍ରୀ କିଏ ନା ଧର୍ମେନ୍ଦ୍ର ପ୍ରଧାନ, ଇଏ ଆମ ଓଡ଼ିଶାର ମନ୍ତ୍ରୀ ଜଣେ। ବୁଝିଲ, ତାପରେ ଆସିଲେ ଭଲ ସାଙ୍ଗର ଉଦାହରଣ ହେବ କିଏ? କୃଷ୍ଣ ସୁଦାମା ନା ଶ୍ରୀରାମ ଦଶରଥ ନା ସାପ ନେଉଳ ନା ଭୀମ ଦୁଶାସନ। ଆରେ ଦେଖ, ଶ୍ରୀରାମ ଦଶରଥ କିଏ ସେ ହେଲେ ବାପ ପୁଅ। ସାପ ନେଉଳ ଅନୀଳ କୂଳ ସମ୍ପର୍କ ତାଙ୍କର, ସାପ ନେଉଳ ସବୁବେଳେ ମଜାମଜି ନାଗୁଥିବ। ଭୀମ ଦୁଶାସନ, ଭୀମ ହେଲେ ପାଣ୍ଡବଙ୍କର, ଦୁଶାସନ ହେଲେ କୌରବଙ୍କର ବଡ଼ ପୁଅ ଯେଉଁ, ସିଏ ତ ସବୁବେଳେ ମଜାମଜି ନାଗିଛନ୍ତି ନା। ବୁଝିଲ, ତାହେଲେ ବନ୍ଧୁ କିଏ ହେଲେ ଭଲ ବନ୍ଧୁ? କୃଷ୍ଣ ଆଉ ସୁଦାମା। ବୁଝିଲ, ତାହେଲେ ଅପସନ୍ କ। ତାପରେ ଆସିବା 80 ନମ୍ବର ପ୍ରଶ୍ନ ଉପରେ। ଭାରତରେ କେଉଁ ଋତୁରେ ଦିନ ସାନ ଓ ରାତି ବଡ଼ ହୁଏ? କେବେ କହିଲ ଦିନ ସାନ ହୋଇଥାଏ ଓ ରାତି ବଡ଼ ହୋଇଥାଏ? ଗ୍ରୀଷ୍ମ ଦିନରେ ଦିନଟା ବହୁତ ବଡ଼, ରାତି ସାନ, ସଙ୍ଗେ ସଙ୍ଗେ ରାତି ପାଇଯିବ। ବର୍ଷା ଋତୁ ମଧ୍ୟମ ଧର, ବସନ୍ତ ବି ସେଇ ମଧ୍ୟମ। ଶୀତ ଋତୁଟା ସେଇଟା ଦିନ ସାନ ରାତି ବଡ଼। ବୁଝିଲ, ଶୀତ ଋତୁ। ଅପସନ୍ ଗ। ତାପରେ ଆସିଲେ 81 ନମ୍ବର କହିଲା, ବୁଦୁଲି ଇଂରାଜୀ ଅକ୍ଷରରେ କେତେକ ପୁଞ୍ଜ ଲେଖା ଦର୍ପଣ ଦେଖାଇଲେ କେଉଁ ପୁଞ୍ଜର ଅକ୍ଷର ବଦଳିଯିବ? ମୁଁ ଏଇଟା ଦେଖିଥିଲି, କିନ୍ତୁ ଏଇ ଯେଉଁ କ୍ୱେଶ୍ଚିନ୍ଟାରେ ଏମିତି କୌଣସି ଅକ୍ଷର ନାହିଁ ଯେଉଁଟା ବଦଳିବ। ବୁଝିଲ ନା, ସବୁ ସମାନ ହିଁ ଦର୍ପଣରେ ସମାନ ଦେଖାହେବ, କିଛି ଅଲଗା ଦେଖାହେବନି। ଦେଖ, ଏମ୍ଟା ଏମ୍ ପୁଣିଆ ଦେଉଛି, ଆଇଟା ଆଇ ପୁଣିଆ ହେଉଛି, ଏଇଚଟା ଏଇଚ୍ ପୁଣିଆ ଦେଉଛି। ଏକ୍ସଟା ସେଇ ଏକ୍ସ ଭଳି ଦେଖାହେବ, ଏଟା ଏ ଭଳି ଠିକ୍ ଦେଖାହେଉଛି, ଟିଟା ଟି ଭଳି ଦେଖାହେଉଛି, ଭି ତ ଭି ପୁଣିଆ ରହିବ। ଦର୍ପଣରେ କ'ଣ ରହିବ? ଟି ତ ଟି ପୁଣିଆ ରହିବ, ଓ ତ ଓ ଭଳି ରହିବ। ଏଇଟା ମୋଟ ହେବ ଏମ୍ ଓ ଟି, ସବୁ ତ ସମାନ ଦେଖାହେଉଛି। ବଦଳିବ କେମିତି? ଧର ବି ଲେଖା ହେଇଛି, ବିଟା ଏଇଭଳିଆ ଲେଖା ହେଇଛି, ଏଇଟା ଦର୍ପଣରେ ହେଇଯିବ ଏଇଭଳିଆ ହେଇଯିବ। ବୁଝିପାରିଲ, ଏଇଟାକୁ କୁହାଯାଏ ବଦଳିବ। ଏଠି ତ କେଉଁଟା ବି ବଦଳିଲେ ଆପଣ ଦେଖାହେବ, ତେବେ ଏ ଅପସନ୍ ଭୁଲ ଅଛି। ହେଲା, 82 ନମ୍ବର। ୱାଣ୍ଡରଫୁଲ୍କୁ ଯଦି 1 2 3 4 5 6 7 8 2 ସଂକେତରେ ଲେଖିଲେ ତେବେ ଡୋନରକୁ ସଂକେତରେ କିପରି ଲେଖା ହେବ? ଦେଖିଲ, ଆରେ ଆମେ ଡୋନର ଡିଟାକୁ ଖୋଜିବା। ଡି କେତେ ନମ୍ବର ଅଛି? 1 2 3 4 ୱାଣ୍ଡରଫୁଲ୍ରେ। ତାହେଲେ ଏଠି 4 ନମ୍ବର ଜାଗାରେ କ'ଣ ଲେଖା ହେଇଛି? 4 ନମ୍ବର ଜାଗାରେ କ'ଣ ଲେଖା ହେଇଛି? ଦେଖ, 4 ଲେଖା ହେଇଛି। ତାହେଲେ ଆମେ ଫାଷ୍ଟ 4 କେଉଁଟା ଅଛି? ଏଇ ଖଟା। ବୁଝିଲ, ତାହେଲେ ସବୁ ମୋତେ ବି ଆଉ କେଉଁଠି ବି 4 ନାହିଁ, ତାହେଲେ ଏଇ ଖଟା ହିଁ ହେବ। ଦେଖ, ଓ କେତେ ଅଛି? ଓ 2 ନମ୍ବରରେ ଅଛି ନା, 2 ନମ୍ବରରେ, ତାହେଲେ 4 ପରେ 2 ହେବ। ତାପରେ ଏନ୍ଟା କେତେ ନମ୍ବରରେ ଅଛି? ଏନ୍ 3 ନମ୍ବରରେ ନା, ଏଠି 3 ବି ଲେଖା ହେଇଛି, ତାହେଲେ 3 ରହିବ। ଏଇଟା ଦେଖ 5ରେ ଅଛି ନା, ଏଠି ବି 5 ଲେଖା ହେଇଛି ଏଇ ଜାଗାରେ, ତାହେଲେ ଏଠି ବି 5 ରହିବ। ଆରଟା ଦେଖ 6ରେ ଅଛି ନା, ଏଠି ବି 6 ଲେଖା ହେଇଛି, ତାହେଲେ ଏଇଟା 6 ରହିବ। ତାହେଲେ ଅପସନ୍ ଖ। ତାପରେ ଆସିବା 83। କଳିଙ୍ଗ ଷ୍ଟାଡ଼ିୟମ୍ କେଉଁଠାରେ ଅଛି? ଏଇଟା ଠିକ୍ ମଜା ହେଇଛି, ଭୁବନେଶ୍ୱରରେ। ବୁଝିଲ, କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ଅଛି। କଟକରେ କ'ଣ ଅଛି ରେ? ବାରବାଟୀ ଷ୍ଟାଡ଼ିୟମ୍। ବୁଝିଲ, ତାପରେ ଆସିଗଲା 84 ନମ୍ବର। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ, ତେଣୁ ତାଙ୍କୁ କ'ଣ କହିବା? ଆରେ ଜଣେ ଭାଗବତ ଲେଖିଛି, ସେ ଜଣେ କବି ନା, ଲେଖକ ହେଇପାରିବ ନା ଗାୟକ ନା ଗାୟକ? କିଛି ହେବନି, କେବଳ କବି। ବୁଝିଲ, ତାପରେ ଆସିବା 85 ନମ୍ବର। ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? ବ୍ରାହ୍ମଣୀ, ଚିଲିକା, ଋଷିକୂଲ୍ୟା, ବୈତରଣୀ। ଆରେ ଇଏ ସବୁ ଗୋଟେ ଗୋଟେ ନଈ,
ତାହେଲେ ଚିଲିକା କ'ଣ ଗୋଟେ ହ୍ରଦ, ତାହେଲେ ଅଲଗା କେଉଁଟା ଚିଲିକା। ତାପରେ ଆସିବ 86 ଦିଆଯାଇଥିବା ତିନୋଟି ସଂଖ୍ୟାର କ୍ରମକୁ ଦେଖି ସେହି କ୍ରମରେ ଚତୁର୍ଥ ପଦ କେତେ ହେବ ବାଛି ଦିଅ। ଲେଖା ହେଇଛି ପ୍ରଥମେ କ'ଣ ଲେଖା ହେଇଛି 2 ଲେଖା ହେଇଛି, ତାପରେ 5 ଲେଖା ହେଇଛି, ତାପରେ 11 ଲେଖା ହେଇଛି। ତାହେଲେ କ'ଣ ହେବ ଦେଖିଲ? 2 ପରେ 2ରେ କେତେ ମିଶାଇଲା 3 ମିଶାଇଲା, 3 ମିଶାଇଲେ କେତେ ହେଉଛି 5। ତାହେଲେ ଏଇଠି ମଝିରେ 3 ଗ୍ୟାପ୍ ରହିଲା, ତାପରେ ଏଠି 5ରୁ 11 ଭିତରେ ଗ୍ୟାପ୍ କେତେ ରହିଲା 6 ରହିଲା, ମାନେ 3 6। ତାହେଲେ 3 ବଢ଼ୁଛି 3 6, ତାହେଲେ ଏଇଟା କେତେ ମଝିରେ କେତେ ରହିବ 9 ଗ୍ୟାପ୍ ରହିବ, ମାନେ 11 9 ମିଶାଇଲେ କେତେ 20 ବାସ୍। ତାହେଲେ ଅପସନ୍ କ ବୁଝିଲ। ତାପରେ ଆସିଲା ଏଗୁଡ଼ିକ ମଧ୍ୟରୁ କେଉଁଟା ଅଲଗା? ବୁଧ ଚନ୍ଦ୍ର ମଙ୍ଗଳ ଶୁକ୍ର କେଉଁଟା ଅଲଗା? ଆରେ ବୁଧ ମଙ୍ଗଳ ଆଉ ଶୁକ୍ର ଇଏ କ'ଣ ଗୋଟେ ଗୋଟେ ଗ୍ରହ, ଚନ୍ଦ୍ରଟା ଉପଗ୍ରହ, ତାହେଲେ ଅଲଗା କେଉଁଟା ଚନ୍ଦ୍ର ବୁଝିଲ। ତାପରେ ଆସିଲା ରାମ ଦାମ ଓ ବାମର ମୋଟ ବୟସ 21 ବର୍ଷ, ତେବେ 3 ବର୍ଷ ପରେ ସେମାନଙ୍କ ମୋଟ ବୟସ କେତେ ହେବ? ଆରେ ରାମ ଅଛି, ତାପରେ ରହିଲା ଦାମ, ତାପରେ ରହିଲା ବାମ, ତାହେଲେ 3 ଜଣଙ୍କର ମିଶିଲା ବେଳକୁ 21 ବର୍ଷ କହିଲା। ତେବେ 3 ବର୍ଷ ପରେ ସେମାନଙ୍କ ମୋଟ ବୟସ କେତେ? ମାନେ 3 ବର୍ଷ ପରେ ମାନେ ରାମ ବି 3 ବର୍ଷ ବଢ଼ିଥିବ, ଦାମ ବି 3 ବର୍ଷ ବଢ଼ିବ, ବାମ ବି 3 ବର୍ଷ ବଢ଼ିବ। ତାହେଲେ 3 3 6 3 9, 21 ତ 9 ମିଶାଇ ଦେଲେ କେତେ ହେଲା 30। ତାହେଲେ ଅପସନ୍ କେଉଁଟା ଗ ବୁଝିପାରିଲ ନା ରେ। ତାପରେ 89 ପ୍ରଥମ ଯୋଡ଼ାର ସମ୍ପର୍କ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ଜାଗାରେ କ'ଣ ଲେଖିବା? ପ୍ରଥମ ଯୋଡ଼ା କ'ଣ ଦେଇଛି ଦେଖିଲା BGLQ, ତାପରେ DINS କେମିତି ହେଲା? ଆରେ B ପରେ C9D ହେଲା, G ପରେ H9I ହେଲା, ତାପରେ L ପରେ M9N ହେଇଛି, Q ପରେ R9S ହେଇଛି। ତାହେଲେ ଗୋଟେ ସଂଖ୍ୟା ଛାଡ଼ିକି ଆଉ ଗୋଟେ, ତାହେଲେ C ର ପରେ କ'ଣ D ଥିବନି E ଥିବ, E କେଉଁଠି ଅଛି ଏଇଟା ଅଛି ଏଇଟା ଅଛି ହଉ। H ପରେ I J କେଉଁଟା ରହିଛି ଏଠି I ଅଛି ଏଠି J ରହିଛି, ତାହେଲେ ଏଇଟା ଅପସନ୍ କୋଟା ଏଇଠି ଆଉ ବେଶୀ ଖୋଜିବା କାହିଁକି। ତାପରେ ଆସିବ 90 ଚିତ୍ରରେ କେତୋଟି ତ୍ରିଭୁଜ ଅଛି କହିପାରିବ କହିଲ ଦେଖି? 2ଟା ନା 4ଟା ନା 6ଟା ନା 8ଟା କୁହ, ତାପରେ ମୁଁ ତୁମକୁ ବୁଝେଇବି। ଦେଖ ଗୋଟେ ତ୍ରିଭୁଜ ହେଲା ଏଇ ଗୋଟେ, ଇଏ ଗୋଟେ, ଇଏ ଗୋଟେ 3ଟା, ଇଏ ଗୋଟେ 4ଟା ଚାଲିଗଲା। ତାପରେ ବଡ଼ ତ୍ରିଭୁଜ ଗୋଟେ ଦେଖିବା, ସେଟା ଛୋଟ ଚାଲିଗଲା। ବଡ଼ ତ୍ରିଭୁଜ ଏଇ ଗୋଟେ 5, ତାହେଲେ ଏ ପାଖକୁ ବି ଗୋଟେ 6 ଚାଲିଗଲା। ତାପରେ ପୁଣି ସେଟା ତ ସେ ପାଖକୁ ଗଲା, ତାପରେ ଏଭଳିଆ ବି ଗୋଟେ ହେଇପାରିବ 7, ତାହେଲେ ଏ ପାଖକୁ ଗୋଟେ 8, ତାହେଲେ ଟୋଟାଲ୍ କେତେଟା ଅପସନ୍ ଘ 8ଟା। ତାପରେ ଆସିବା 91 ନମ୍ବର କ୍ୱେଶ୍ଚନ୍। କହିଲା କ'ଣ ଗୋଟିଏ ଛତାର ଦାମ 2ଟି ଜୁତା ହଳର ଦାମ, ମାନେ ଗୋଟେ ଛତା ଦାମ ଯେତିକି 2ଟା ଜୁତା ହଳର ଦାମ ସେତିକି। ହେଲା 4ଟି କଲମର ଦାମ ଗୋଟିଏ ଛତାର ଦାମ ସହିତ ସମାନ। ହେଲା 4ଟି କଲମର ଦାମ ଯେତିକି ବି ସେତିକି ଗୋଟେ ଛତାର ଦାମ ସହିତ ସମାନ। ତାହେଲେ 2 ହଳ ଜୁତାର ଦାମ ଯେତିକି ଗୋଟେ କଲମର ଦାମ ବି ସେତିକି ନା। ଯଦି ଆମେ 2ଟି କଲମର ଦାମ ବି ଯେତିକି ହେବ ସେତିକି ବି ଗୋଟେ ଜୁତା ହଳ ସହିତ ସମାନ ହେବ ନା ହେବ? ଏଠି ପଚାରିଲା କ'ଣ ଗୋଟିଏ କଲମର ଦାମ 80 ଟଙ୍କା ହେଲେ ମାନେ ଗୋଟେ ଜୁତା ହଳର ଦାମ କେତେ? ଆମକୁ ଗୋଟେ ଜୁତା ହଳର ଦାମ ପଚାରିଲା, ମାନେ ଗୋଟେ ଜୁତା ହଳର ଦାମ ଯେତିକି 2ଟି କଲମର ଦାମ ସହିତ ସମାନ ହେବ ନା। ଯଦି 4ଟି କଲମର ଦାମ 2ଟି ଜୁତା ହଳର ଦାମ ସହିତ ସମାନ, ତାହେଲେ ଗୋଟେ ହଳ ସହିତ 2ଟା କଲମ ସମାନ ହେବ। ମାନେ ଗୋଟେ କଲମର ଦାମ ଯଦି 80 ଟଙ୍କା ହେଲା, ତାହେଲେ 2ଟି କଲମ ଦାମ କେତେ 160, ତାହେଲେ ଜୁତା ହଳର ଦାମ କେତେ 160 ବୁଝିଲ। ତାହେଲେ ଏଠି ଯଦି ପଚାରିଥାନ୍ତା ଛତାର ଦାମ କେତେ, ନା 160 ଗୁଣନ 2 କେତେ ହେଇଥାନ୍ତା? ଆରେ 160 ଗୁଣନ 2 କରିଦେବା, କେତେ ହେଲା 2 0 0 6 12 2 ହେଲା 1, 2 କେ 2 1 3 320, ଛତାର ଦାମ 320। ତାପରେ ଆସିବା 92 ନମ୍ବର କ୍ୱେଶ୍ଚନରେ। ତାହେଲେ ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ 32, ପ୍ରସ୍ଥ 12 ମିଟର। ଯଦି ଗୋଟେ ଆୟତକାର ପଡ଼ିଆର ଦୈର୍ଘ୍ୟ ଦେଲା 32, ପ୍ରସ୍ଥ ଦେଲା 12, ତାହେଲେ ଆମେ ତା ପରିସୀମା କେମିତି କାଢ଼ିବାରେ? ଦୈର୍ଘ୍ୟ ମିଶାଣ ପ୍ରସ୍ଥ ବ୍ରାକେଟ୍ ଦେଇକି 2 ଗୁଣି ଦେବା, ତାହେଲେ କେତେ ହେଲା 44 ଗୁଣନ 2 କେତେ ହେଲା 88, ତାହେଲେ ପରିସୀମା କେତେ ହେଲା 88। କହିଲା ଯଦି ପ୍ରତି ପଡ଼ିଆ ଚାରିପାଖେ 2 ମିଟର ଲେଖାଏଁ ଗୋଟେ ଖୁଣ୍ଟ ପୋତିଲେ, ମାନେ 2 ମିଟର ଛାଡ଼ିକି ଗୋଟେ ଖୁଣ୍ଟ ପୋତି ଯିବା, ମାନେ କେତେଟା ଖୁଣ୍ଟ ଦରକାର ହେବ, ମାନେ ଗୋଟେ ବାଡ଼ ବୁଝିବା ପାଇଁ। ମାନେ 88 ମିଟର ଯଦି ପରିସୀମା ହେଲା, ପ୍ରତ୍ୟେକ 2 ମିଟରରେ ଗୋଟେ ଖୁଣ୍ଟ ହେଲେ, ତାହେଲେ 88 କି 2ରେ ଭାଗ କରିଦେଲେ ବାହାରି ପଡ଼ିବ କେତେ ହେଲା 2 × 8 2 × 8 ମାନେ 44ଟି। ଅପସନ୍ ଗ ବୁଝିଲ। କହିଲା 93 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? 4 ଜଣ ଶ୍ରମିକଙ୍କର 9 ଦିନର ଖାଦ୍ୟକୁ 6 ଜଣ ଶ୍ରମିକ ଖାଇଲେ କେତେ ଦିନରେ ଖାଦ୍ୟ ଶେଷ ହେବ?
चार जन श्रमिक जदि गोटे श्रमिक 1 किलो डेली खाऊँ ताने 4 जन दिन को 4 किलो खाइले ताने से 9 दिन में केते खाइबो 4 × 9 केते हला 36 बुझल ताने हम ये 36 किलो खाद्य टोटाल है 36 किलो खाद्य को 6 जन केते दिन खाइए 6 जन केते दिन खाइबे 6 जन दिन को 6 किलो खाइले ताने 6 दिन 6 हरि दबा 636 6 दिन खाइबे ताने घ ऑप्शन घ तापर आसवा 94 गोटे धाड़ी किसी पिला ठिया होता पंचदश स्थान में पिलाटी ठीक मझी ठिया होता तेरे धाड़ी में केते पिला ठिया होती पंचदश मान कौन पंच मान 5 10 मान 10 मान 10 5 15 15 नंबर ताने गोटे जी मझी ठिया होती सी है 15 ताने ता आगू देती केते आगू देती 14 जन पिला पछू देती भी 14 जन पिला ताने यहाँ 15टा है 1 ताने 14 प्लस 14 प्लस 1 केते है मिसे दियो 4 4 8 8 के 9 1 1 2 ना 29 जन पिला केते नंबर ऑप्शन क तापर आसे 95 गोटे अखारे 5 किलो चाउल रखे ताने 32 किलो चाउल रखापी केतोटी बैग दरकार जब आम गोटे अखारे 5 किलो चाउल देला ताने 32 किलो 32 हरण 5 5 5 30 30 है आ 2 बड़ी पड़े 2 किलो भी रखापी आ गोटे अखा दरकार ताने 6टा अखा प्लस जो 2 किलो भी गोटे अखापी ताने ऑप्शन है 7 6 के 7 तापर आसवा फेस को जल किपर लिखा ये तो कहीकि आसली जल केमती हम फेस फेस ये लिखाई फेस फेस को आम जल लिखा मैंने तार ठीक जिनसटा तलू को लिखा हम जमी एफ लिखाई तार तलू को ये हम एफटा एमती अच्छी यहाँ पानी ना तलू को से भाया गाध होमती हम सी ये अच्छी पानी ठीक तार विपरीत देखा हम एमती लिखाई से भाई गाध टणा हम गाध तलू को भाव ये पानी अच्छी से केमी तलू को लिखा हम जमी अइना है ये एफ अच्छी यहाँ अइना अच्छे माने एमती हम बुझल ना ताकू विपरीत होकर अनै थो बुझल सीटा एमती अच्छी ताकू विपरीत होकर एमती अनै थो बुझल ईटा एमती अच्छी अइना हेले ताकू विपरीत होकर एमती हो कि पानी हेले जमीती ई अच्छी सेमती ई हेले तलू को लिखा हम बुझल कि एफटा ऊपर को रही तुम पूरा ता सहित जॉइंट कर गाद टाणी एमती कर बुझल यहाँ है पानी यहाँ है अइना बुझल से मुझे कहनी कौन ये अइना ऑप्शन भूल अच्छे जापारा ना कहना सेमती कौटा पानी रोचे एपटा तलू को जमी हो एटा तलू को रही देख सीटा से ऑप्शन क ये सब भूल अच्छे देख ये यहाँ उल्टा लिखिदे ये भी यहाँ उल्टा लिखाई यहाँ है यहाँ देख तार अइना बुझल तापर आसवा 97 दीपू घर को जावाई सर्वाधिक केतोटी रास्ता अच्छे केतोटी रास्ता देख से तीर चिन्ह मारिदे गोटे रास्ता एमती गला ऊपर को देकी तौक आसिक गोटे गला एठिक आ गोटे एमती सीधा जापर दीटा आ गोटे तुम यू भी बंकई जाकि सीधा जापर आ गोटे ये जाकि बंकई एठी जीव तुम केतोटा है 4टा बुझल 4टा रास्ता अच्छे तापर आसला ये चित्र केतोटी वर्ग चित्र अच्छे वर्ग चित्र केतोटी अच्छे कहीदेल गोटे यहाँ गोटे 1 2 4टा गला मझे गोटा 3 3 6 3 9 9 4 13 है यहाँ तो 13 गला आ गोटे बड़टे यहाँ देख 13 प्लस 1 यहाँ तो बड़ गला आ गोटे वर्ग क्षेत्र आम 4टा को लेकिन गोटे गोटे कर एमती एटा गोटे आ गोटे एमती भी कर 2टा आ गोटे एभली भी कर 3टा आ गोटे एभली भी कर 4टा एठी पुणी 4टा मैंने केते 13 फास्ट करते छोट तापर गोटे बड़टे तापर ता भितर 4टा कला मैंने केते 4 5 6 7 8 टोटाल 18 ऑप्शन घ
ତାପରେ ଆସିବା ଅନେଶ୍ୱତ। ପ୍ରଥମ ଯୋଡ଼ା ଚିତ୍ର ଦେଖି ଅନ୍ୟ ଯୋଡ଼ାର ଦ୍ୱିତୀୟ ଚିତ୍ରଟି ବାଛି ଦିଅ। ପ୍ରଥମ ଯୋଡ଼ାଟା କ'ଣ ଦେଇଛି? ଗୋଟେ ବୃତ୍ତ, ତା ଭିତରେ ତ୍ରିଭୁଜଟା ତଳକୁ ଅଛି, ତା'ର ଉଲ୍ଟାଟା ହେଇଛି। ଦେଖ, ବୃତ୍ତ ତା ତ୍ରିଭୁଜଟା ଉପରକୁ ଅଛି। ଏଠି ସେଇଭଳିଆ ତ୍ରିଭୁଜ ଭିତରେ ବୃତ୍ତଟା ସବୁ ଜାଗାରେ ଲାଗିଛି। ସେଇଭଳିଆ କେଉଁଠି ଅଛି ଦେଖିଲ? କରେ ତ ନାହିଁ, ଖ ବି ନାହିଁ, ଗର ହଁ ଉଲ୍ଟା ଅଛି, ଗୁଲେଟାକୁ ସବୁଆଡ଼େ ଲାଗିଛି। ଏଠି ଦେଖ ଲାଗିନାହିଁ, ତାହେଲେ ଅପସନ୍ ଗ। ତାପରେ ଆସିବ 100। ପରବର୍ତ୍ତୀ ଚିତ୍ରଟି ବାଛି ଦିଅ। ପରବର୍ତ୍ତୀ ଚିତ୍ରଟି କ'ଣ? ଦେଖ, ଏଠି ପ୍ରଥମେ ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜରେ ତା ବିନ୍ଦୁଟା ରହିଛି, ଦେଖ ଏ କୋଣରେ ଅଛି, ତାପରେ ଗୋଟେ ବର୍ଗକ୍ଷେତ୍ର, ପୁଣି ଗୋଟେ ତ୍ରିଭୁଜ ହେଲା। ସେଇ ଚିତ୍ରଟାକୁ ସେ ଉଲ୍ଟେଇ ଦେଲା, ତାକୁ ପୁଣି ବୁଲେଇ ଦେଲା। ପ୍ରଥମେ ଦେଖ ମୁଁ କହୁଛି, ପ୍ରଥମେ ଏଇଭଳି ଦୂରର ତ୍ରିଭୁଜଟା ଅଛି, ତାକୁ ସେ ପୁଣି ଏଭଳି କରିଦେଲା, ବୁଝିଲ ନା? ସେ ପୁଣି ଉଲ୍ଟିଗଲା, ପୁଣି ଏଭଳି ହେଇଗଲା। ତାହେଲେ ପୁଣି ଉଲ୍ଟି ଗଲେ କେମିତି ହେବ? ଏମିତି ବି ହେବ ନା, ବୁଝିପାରିଲ ନା? ଏମିତି ହେବ। ତାହେଲେ ଡ୍ରଇଂଟା କେମିତି ହେବ? ଏଇ ବିନ୍ଦୁଟା ଦେଖ ଏ କୋଣରେ ଅଛି, ତା ବୁଲିଗଲା ଏଠି ଗୋଟେ ବିନ୍ଦୁ, ବୁଲିଗଲା ଏଠୁ, ଏଇଠି ଏଇ ବିନ୍ଦୁଟା। କେଉଁଠି ସେଇ ଚିତ୍ର ଅଛି ଦେଖିଲ? ଅପସନ୍ ଖ, ବୁଝିଲ? ତେବେ ସର୍ଟ କ୍ୱେଶ୍ଚନ୍ ସରିଗଲା। ଯେଉଁ କ୍ୱେଶ୍ଚନ୍ଟା ବୁଝିପାରୁନ ମୋତେ ପଛରେ କହିବ, ମୁଁ ତୁମକୁ ବୁଝାଇଦେବି, ବୁଝିଲ? ଯାହା ବି ଅସୁବିଧା ହେବ ମୋତେ କହିବ। ହଁ, ଯିବା ଆଗରୁ ତୁମ ସମସ୍ତଙ୍କୁ ପୁଣି କହିଦେଉଛି, ତୁମେ ସମସ୍ତେ ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବ ଏବଂ ଯାହା ଅସୁବିଧା ହେଉଛି ମୋତେ କମେଣ୍ଟରେ କହିବ। ରଖୁଛି ପିଲାମାନେ। ଆଶା କରେ ତୁମ ଦିନଟି ଭଲରେ ରହିଛି ଏବଂ ବୃତ୍ତି ପରୀକ୍ଷାଟି ବି ତୁମର ଭଲରେ ହେଉ।